ମୋର ଟିକେ ଜ୍ୱର ଆସିଥିଲା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟେଷ୍ଟ କଲାପରେ ପଜିଟିଭ ଜଣାପଡ଼ିଲା। ତାପରେ ଅକ୍ସିଜେନ୍ କମିଗଲା ଶାନ୍ତି ମେମୋରିଆଲ ହସ୍ପିଟାଲ। ଆଉ ସେଠି ଗଲାପରେ ଡକ୍ଟର୍ସ ଦେଖିଲେ ମୋର ଅକ୍ସିଜେନ୍ ଲେବୁଲ୍ଟା ବହୁତ କମ୍ ହୋଇଯାଉଥିଲା। ଗୋଟେ ରାତିରେ ସୁଗର ଲେବୁଲ ଇଜ୍ ଡାଉନ୍ 41 ହୋଇଯାଇଥିଲା ସୁଗର ଲେବୁଲ। ସେତେବେଳେ ଡକ୍ଟର ଖାନ୍ ଆସିକି ମୋତେ ଆଡ଼ମିସନ୍ କ'ଣ ଗୋଟେ ସେଲାଇନ୍ ଦେଇଥିଲେ। 5 ଘଣ୍ଟା ଚାଲିଥିଲା ସେଇଟା। ତାପରେ ହି ସେଭ୍ ମି, ହି ଅଲୱେଜ୍ ଇନ୍ ପଜିଟିଭ ମୁଡ୍। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେତେବେଳେ ଥିଲି ସର୍ଭିସ ଇଜ୍ ଏକ୍ସିଲେଣ୍ଟ। ଅଲ୍ ଦ ନର୍ସେସ୍ ଆଣ୍ଡ ଡକ୍ଟର୍ସ ସେମାନେ ଯେତେବେଳେ କହିଲେ ଆସୁଥିଲେ, ଦେଖୁଥିଲେ, ଆଉ ମୋତେ ହେଲ୍ପ କରି ସମସ୍ତଙ୍କୁ ହେଲ୍ପ କରୁଥିଲେ, ମୁଁ ଦେଖୁଥିଲି। ଆଉ ଖାଇବା ଇଜ୍ ଭେରି ଗୁଡ୍, ଥ୍ୟାଙ୍କସ୍ ଟୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଣ୍ଡ ଲୋକାଲ ଆଡ଼ମିନିଷ୍ଟ୍ରେସନ୍। ମୁଁ ବି 2 ଦିନ ପରେ ପଜିଟିଭ ହୋଇଗଲି, ମୋ ଝିଅ ପଜିଟିଭ ହୋଇଗଲା। ଆଉ ଆମେ ଏମିତି ପୋଜିସନ୍ରେ ନଥିଲୁ କି ହସ୍ପିଟାଲ ଯିବୁ। ଆଉ ସେ ଖାଇପାରୁନଥିଲେ, ବାନ୍ତି କରୁଥିଲେ, ତଳେ ସେତେବେଳେ ବିକଳ ଲାଗୁଥିଲା, କିନ୍ତୁ ସେମାନେ ସାଙ୍ଗେ ସାଙ୍ଗ ଯାଇକି ତାଙ୍କୁ ଇନଫର୍ମ କରୁଥିଲେ, ଖାଇବା ବି ପହଞ୍ଚାଉଥିଲେ। ମୁଁ ସମସ୍ତଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି ଯେ ମାସ୍କ ପିନ୍ଧ, ମାସ୍କ ଯୁଆଡ଼େ ବି ଯାଉଛ ପିନ୍ଧ, ଆଉ ହାତ ସାନିଟାଇଜ୍ କର, ନିଜକୁ ପ୍ରିକସନ୍ ଭିତରେ ରଖନ୍ତୁ।